ଶାରଦୀୟ ମାଆଙ୍କର ଏଇ ଯେଉଁ ଦୁର୍ଗାପୂଜାର ମହାନବମୀ ପର୍ବରେ ଆପଣଙ୍କୁ ମଧ୍ୟ ତା ସହିତ ଆମ ଅର୍ଗସର ସମସ୍ତ ଦର୍ଶକଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। ଆପଣ ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ବଜାରର ଯେଉଁ ମେଢ଼ ଦେଖୁଛନ୍ତି, ଇଏ ଷ୍ଟେସନ ବାଲେଶ୍ୱର ଷ୍ଟେସନ ପରିସରରେ ଥିବା, ଯାହାକି 99 ବର୍ଷରେ ପହଞ୍ଚିଛି ଏ ପୂଜା। ଆଉ ଯେହେତୁ ଲଘୁଚାପ ଜନିତ ବର୍ଷା କାରଣରୁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଟିକେ କମ୍ ଅଛି, କିନ୍ତୁ ମାଆଙ୍କ ପାଖରେ ପୂଜକ ପୂଜା ଅର୍ଚ୍ଚନା ଯେଉଁ ମହାନବମୀ ପୂଜା କରିବା କଥା, ସେ ମହାନବମୀ ପୂଜା ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସଦସ୍ୟମାନେ ମଧ୍ୟ ଯେଉଁ ମାଆଙ୍କ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ମାଆଙ୍କର ପୁରା ଯେଉଁ ମୃମୟ ମୂର୍ତ୍ତି ରହିଛି ସେ ମୂର୍ତ୍ତି ମଧ୍ୟ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ କହିବି ଦେଖାଇବା ପାଇଁ ସମ୍ପୂର୍ଣ୍ଣ ମୂର୍ତ୍ତି ମଧ୍ୟ ଦେଖେଇବେ କି କେଉଁଭଳି ଭାବେ ମାଆଙ୍କର ମୂର୍ତ୍ତି ରହିଛି ଏବଂ ଭକ୍ତମାନେ ଅଛନ୍ତି, ନନା ଯିଏ ଅଛନ୍ତି ପୂଜକ ସିଏ ମଧ୍ୟ ପୂଜା କରୁଛନ୍ତି। ଆମେ ପ୍ରଥମେ ମହାନବମୀ ପୂଜାରେ ମାଆଙ୍କର ନବମୀ ପୂଜା କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ସରିବ ଏସବୁର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆମେ ନନାଙ୍କ ପାଖରୁ ମଧ୍ୟ ଆମେ ଶୁଣିବା। ଆଚ୍ଛା ଆଜ୍ଞା, ନନା ଆଜି ମାଆଙ୍କର ମହାନବମୀ ପୂଜା, ଆଉ କେତେବେଳେ ମହାନବମୀ ମାଆଙ୍କର ନବମୀ ପୂଜା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପୂଜା ଆଉ ସବୁ କ'ଣ କ'ଣ ରହିଛି କେଉଁଠି? ଏଇଠି ଆଜି ନବମ ପୂଜାରେ କ'ଣ କ'ଣ ସବୁ ପୂଜା ବିଧି? ଆଜି ନବମୀ ପୂଜାର ନବମୀ ପୂଜା 9ଟାରେ ଆରମ୍ଭ ହେବ, 11ଟା ଭିତରେ ଶେଷ ହେବ, ହେଇକି ତା'ପରେ ନୈବେଦ୍ୟ ଆରତି ପୁଷ୍ପାଞ୍ଜଳି ହେବ ସମ୍ପୂର୍ଣ୍ଣ 12ଟା। ପରବର୍ତ୍ତୀ ଆଉ ସବୁ ପୂଜା କ'ଣ କ'ଣ ରହିଛି ମାଆଙ୍କର? ଏଠି କେତେ ବର୍ଷ ପୂଜା କଲିଣି? ହଁ, ଆଉ କେତେ ୟା ପରବର୍ତ୍ତୀ ପୂଜା ସବୁ କ'ଣ କ'ଣ ରହିଛି ମାଆଙ୍କର? ୟା ପରବର୍ତ୍ତୀ ପୂଜା ସବୁ ମାଆଙ୍କର କ'ଣ କ'ଣ ରହିଛି? ଆଉ ଏ ବର୍ଷ କେମିତିକା ପୂଜା? ପୂଜା ଭଲ ଭାବରେ ପୂଜା ହୋଇଛି, କିଛି ଅସୁବିଧା ନାହିଁ। ପୂଜାଠାରୁ ଶୁଣିଥିଲେ ଯେ କି 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ମାଆଙ୍କର ଦଶମୀ ପୂଜା ଯେଉଁଟା ରହିଛି ମହାବିଜୟ ଦଶମୀ ପୂଜା, ତା ମଧ୍ୟ ଆରମ୍ଭ ହେବ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଯେଉଁଟା କହୁଛ ଆଜ୍ଞା, ଏ ପୂଜା 99 ବର୍ଷରେ ପହଞ୍ଚିଲାଣି, କେମିତି କ'ଣ ପୂଜା ଚାଲିଛି? ସାମାନ୍ୟ ଟିକେ ଫିକା ନିହାତି ପଡ଼ିଥିବ, କାହିଁକିନା ଯେହେତୁ ବର୍ଷା ବର୍ତ୍ତମାନ ହେଉଛି, ଟିକେ ବାଲେଶ୍ୱରରେ ବର୍ତ୍ତମାନ ଦୁର୍ଗା ପୂଜା ଟିକେ ଫିକା ପଡ଼ିଥିବ। ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଷ୍ଟେସନର ପୂଜା, ଯିଏକି ବାଲେଶ୍ୱର ସହରର ସର୍ବପୁରାତନ। ଏଠି ଏ ବର୍ଷ 99 ବର୍ଷରେ ପୂଜା ପହଞ୍ଚି, ଆର ବର୍ଷକୁ 100 ବର୍ଷ ହେବ। କୋଭିଡ଼ର ଯେଉଁ କଟକଣା ଥିଲା, 2 ବର୍ଷ ଧରିକି ଯେଉଁ ପୂଜା ଫିକା ପଡ଼ିଥିଲା, ଆମେ ଭାବିଥିଲୁ ଏ ବର୍ଷ ପୂଜାର ଯେଉଁ ଜାକଜମକର ପୁଣି ଫେରିଆସିବ, କିନ୍ତୁ ଏ ବର୍ଷା ପୁଣି ଫିକା ପକାଇ ଦେଇଛି। କିନ୍ତୁ ମାଆଙ୍କର ପୂଜାର ବିଧି ଯାହା ଥିଲା ସିଏ ଅଛି, ମାଆ ଆସୁଛନ୍ତି, ତାଙ୍କୁ ଆମେ ଦର୍ଶନ କରିପାରୁଛୁ 2 ବର୍ଷ ପରେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ନିଶ୍ଚିତ ଭାବରେ ଆଗାମୀ ଯେଉଁ ବର୍ଷ 100 ବର୍ଷ ହେବ, 100 ବର୍ଷର ପୂଜାଙ୍କୁ ଆମେ ଅପେକ୍ଷା କରୁଛୁ, କିଭଳି ଭାବରେ ବାଲେଶ୍ୱର ସର୍ବପୁରାତନ ପୂଜାକୁ ଆହୁରି କିଭଳି ଭାବରେ ଭଲ ଭାବରେ କରିବୁ, ଭଲ ଭାବରେ କରିବୁ କରିବୁ। ଆଜ୍ଞା, ଟିକେ ପୂଜା ଏଥିରେ କ'ଣ କେମିତି ପୂଜା ମନାଉଛନ୍ତି? ଦେଖୁଛନ୍ତି ଟିକେ ବର୍ଷା ହେଲାଣି ତ ଫିକା ନିହାତି ପଡ଼ିଥିବ, ପୂଜା କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲୁନି? ନାଇଁ ତ ବୁଲି ଯାଇ ହେଉନି, କାହିଁକିନା ବର୍ଷା ପ୍ରବଳ ବେଗରେ ଯେଉଁଭଳି ବର୍ଷା ହେଇଛି, ଯାହା ମାନେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ମାଆ ଆସିଥିଲେ 2 ବର୍ଷ ପରେ, ଯାହା ମାନେ ସୁନ୍ଦର ଲାଗୁଥିଲା, ମାନେ ଓଡ଼ିଶାର ପୁରା ଯେମିତି ପରମ୍ପରା ସବୁଆଡ଼େ ଯେମିତି ଇଏ ପୂଜା ମଣ୍ଡପ, ବହୁତ ପୁରୁଣା ପୂଜା ମଣ୍ଡପ, 99 ବର୍ଷରେ ପହଞ୍ଚିଲାଣି ଷ୍ଟେସନ ପୂଜା ମଣ୍ଡପ। ଏବଂ ବର୍ଷା ବହୁତ ବାଧାପ୍ରାପ୍ତ କରିଛି ଲୋକମାନେ, ଯାହା ଆଜି ବି ଲୋକ ଭିଡ଼ ହୋଇଥାନ୍ତା, କାଲି ଭିଡ଼ ବି ଥିଲା ପ୍ରବଳ ବେଗରେ, ଆମେ ଯାହା ମାର୍କେଟ ଆସିଥିଲୁ ପୂଜା, ଆଜି ପ୍ରବଳ ଭିଡ଼ ହେଇଥାନ୍ତା, କିନ୍ତୁ ବର୍ଷା ହିଁ ଦୀପା ପକାଇ ଦେଇଛି। ଯେହେତୁ 99 ବର୍ଷରେ ଇଏ ହେଉଛି ଷ୍ଟେସନ ପୂଜା ଯେଉଁଭଳି ଭାବେ ହେଉଥିଲା, ନା କେତେ ଭକ୍ତଙ୍କର ଟିକେ ଭିଡ଼ କମ୍ ରହିଛି? ମାଆଙ୍କର ପୂଜା ମୁଁ ଦେଖୁଛି ଭକ୍ତମାନେ, କାଲି ସବୁ ଭକ୍ତ ଆସିଥିଲେ, ଆଉ କାଲି ଅଧିକ ଭକ୍ତ ହେଇଥିଲେ, ଆଜି ଭକ୍ତମାନେ ଆସିବା ହେଇଥାନ୍ତା କିନ୍ତୁ ଲୋକ ଆସିପାରିଲେନି, କେବଳ ଆମର ବର୍ଷା ହେଲା। ଆଜି ଆମର ନବମୀ ମହାନବମୀ ପୂଜା, ଆଜି ଆମର ନବମୀ ପୂଜା, ଆଜି ଆମର 99 ହେଇଗଲା, 100 ବର୍ଷ ଆର ବର୍ଷକୁ ପୁରିବ, ଆମେ ଭଲ ଭାବରେ ଜାକଜମକ କରିବାକୁ ଆମେ ଚାହୁଁଛେ। ଆମର ସବୁକିଛି ଆଜି ଆମର ବର୍ଷା ଯୋଗୁଁରୁ ଆମର ବଡ଼ ଟିକେ ହଇରାଣ ହେଲେ, ନହେଲେ ଆମର ମହାନବମୀ ପୂଜା ଆମର 9ଟା 10ଟା ଖଣ୍ଡ ଟାଇମ୍ରେ ଆମର ଆରମ୍ଭ ହେବ। କାଲି ଆମର ଯାଇଛି ଆମର ଅଷ୍ଟମୀ ପୂଜା ହେଇଯାଇଛି, ଆଉ କାଲି ଅଷ୍ଟମୀ ପୂଜା ଆମର ଭଲ ଭାବରେ ହେଇସାରିଛି, ଆଜି ନବମୀ ପୂଜା 9ଟା 10ଟା ବେଳକୁ ଆମେ ଆରମ୍ଭ ହେବ। ଆମେ ଭଲ ଭାବରେ ଚାହୁଁଛୁ, ଆହୁରି ଆଗେଇବାକୁ ଚାହୁଁଛୁ, ଆମେ ଆମେ ଭଲ ଭାବରେ ପୂଜା କରିବାକୁ ଚାହୁଁଛୁ। ଆଉ ନନା ସବୁ ଅଛନ୍ତି, ବଡ଼ ନନା ବସିଛନ୍ତି, ଆମେ ବହୁତ କିଛି ଆଉ କହିବାକୁ ଚାହୁଁ। ନବମୀ ପୂଜା ଯେଉଁ ରହିଛି, ତା 9ଟାରୁ ଆରମ୍ଭ ହେବ ଏବଂ 10-12ଟା ଭିତରେ ସରିବ,
ତା ସହିତ ଯେଉଁ କଥା କହୁଥିଲେ ଯେଉଁଥିରେ ଭକ୍ତମାନେ ଅଛନ୍ତି ବା ହେଉଛନ୍ତି, ଇଏ ହେଉଛି ସର୍ବପୁରାତନ ପୂଜା ମଣ୍ଡପ ଯିଏକି ବାଲେଶ୍ୱର ଷ୍ଟେସନ ପରିସରରେ ରହିଛି। ଏବଂ ଭକ୍ତଙ୍କର ଗତକାଲି ମହାଷ୍ଟମୀ ପୂଜାରେ ପ୍ରବଳ ଗହଳି ଲାଗିଥିଲା, କିନ୍ତୁ ଆଜି ଯେହେତୁ ବର୍ଷା ସକାଳୁ ସକାଳୁ ଆରମ୍ଭ ହୋଇଛି ତ ସାମାନ୍ୟ ଫିକା ପଡ଼ିଛି ଏବଂ ବାଲେଶ୍ୱରବାସୀଙ୍କର ଟିକେ ମନ ଦୁଃଖ ରହିଯାଇଛି, କାହିଁକି ଦୁଇ କୋଭିଡ୍ କଟକଣାର 2 ବର୍ଷ ପରେ ମାଆଙ୍କୁ ପାଖରୁ ଆସିକି ଦର୍ଶନ କରିବାର ସୁଯୋଗ ପାଇଥିଲେ, କିନ୍ତୁ କେଉଁଠି ନା କେଉଁଠି ଏ ବର୍ଷା ସେ ଫିକା ପକାଇଛି, ସେ ଖୁସି ଉପରେ ଟିକେ ଫିକା ପକାଇଛି। କିନ୍ତୁ ମାଆଙ୍କ ମଣ୍ଡପରେ ଯେଉଁଭଳି ମାଆଙ୍କର ରୀତିନୀତି ବା ବିଧି ମୁତାବକ ପୂଜା ହେବା କଥା, ପୂଜକ ସେସବୁ ପୂଜା କରୁଛନ୍ତି।